ଆକ୍ଚୁଆଲି ଶୁଭଶ୍ରୀ ମ୍ୟାଡ଼ାମ ମୋର କଥା ବନ୍ଦ କରିଦେଇଛନ୍ତି ପାଟିରୁ, କାହିଁକିନା ମ୍ୟାଡ଼ାମ ଶୃଙ୍ଗାର ତ କଲେ କଲେ, ତାପରେ ଯେଉଁ ଡ୍ୟାନ୍ସ କଲେ ନା, ତାପରେ ମୁଁ ଆପେ ଆପେ ହେଇଯାଉଛି, ତାପରେ ଲାଷ୍ଟ ଆପଣ ଜମ୍ପ ମାରି ଏମିତି କରିଦେଲେ, ସେଇଟା ବହୁତ କ୍ୟୁଟ୍ ଥିଲା। ଆଚ୍ଛା ଆଉ ଥରେ ଟିକେ ଦେଖିଦବା କି ଖାଲି ନହେଲେ ଆମେ ସବୁଠୁ ଭଲ ଯୋଉ ସ୍ମିତା ପକାଇଲେ ସେ ଖାଲି ଜିଭଟା ଦେଖିକି କଣ ଖତି ହଉଥିଲେ, କାହାକୁ ପେଇକି ଖତି ହଉଥିଲେ।